ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ନବୀନ ପଟ୍ଟନାୟକ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି ଆଉ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ମାସରୁ ଅଧିକ ସମୟ ଧରି ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଲେଣି। କିନ୍ତୁ ଏଇ ମାସରୁ ଅଧିକ ସମୟ ଭିତରେ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମୋହନ ସରକାର। ସେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବାର କଥା ହେଉ କିମ୍ବା ଆଳୁ ସମସ୍ୟା ରାଜ୍ୟରେ ଯେଭଳି ଭାବେ ଦେଖାଦେଇଛି ହେଉ ଏବଂ 300 ୟୁନିଟ୍ ମାଗଣା ବିଲ୍ କଥା କହି ଭୁଲିଯିବାର କଥା ହେଉ କିମ୍ବା ସବୁ ଭତ୍ତାକୁ, ବର୍ଦ୍ଧିତ ଭତ୍ତାକୁ 3500, 3000 ଟଙ୍କା କରିବା କଥା କହି ପରବର୍ତ୍ତୀ ସମୟରେ କେବଳ 80 ବର୍ଷ ଉପରକୁ ବୃଦ୍ଧା ଆଉ 80% ଅଧିକ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ 3500 ଟଙ୍କା ମିଳିବ କହି ଆଉ ବାକି ସମସ୍ତଙ୍କୁ ସ୍ୱାଭାବିକ ଭାବେ 1000 1200 ଟଙ୍କା ଲେଖେ ମିଳିବ, ଯେଉଁ ପ୍ରତାରଣା ହଉ, ଏସବୁକୁ ନେଇ ମୋହନ ସରକାର ଏବେ ପୁରା ବିବାଦ ଭିତରେ ଅଛନ୍ତି। ଆଉ ଏହାର ଭିତରେ ଉପରୁ ମଧ୍ୟ ମୋହନଙ୍କ ଉପରେ ପଡ଼ିଛି ଛାଟ। ଆସନ୍ତୁ ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରି ତିନିଟି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପୋଲାଭରମ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖି କହିଛନ୍ତି, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମୁଖ୍ୟ ଶାସନ ସଚିବ ଏହି ଆଲୋଚନାରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆଉଥରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଓ ଅଧିକାରୀ ସ୍ତରୀୟ ବୈଠକ ହେବ। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆଳୁ ସମସ୍ୟା ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୁଁ ଚିଠି ଲେଖିବାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ଦିଲ୍ଲୀରେ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛି। ଆଲୋଚନା ସମୟରେ ତାଙ୍କର ମୁଖ୍ୟ ଶାସନ ସଚିବ ଓ ଆମର ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଦର କମିବ। ସେହିପରି ନୀତି ଆୟୋଗ ବୈଠକକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 27 ତାରିଖରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ ବସିଥିଲା। ଏଥିରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ମୋର ସୌଭାଗ୍ୟ, ମୋତେ ଏଥିରେ ସୁଯୋଗ ମିଳିଥିଲା। ମୁଁ ରାଜ୍ୟର ବିକାଶ ପ୍ରସଙ୍ଗରେ ମତ ରଖିଥିଲି। 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଶତ ବାର୍ଷିକ ପାଳନ କରାଯିବ। ବାକି ଥିବା 12 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 4.5 କୋଟି ଓଡ଼ିଶାବାସୀ ଆମ ଉପରେ ଭରସା କରି ଆମକୁ 5 ବର୍ଷ ଦେଇଛନ୍ତି। ବିକଶିତ ଭାରତ ଏବଂ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ପରିଣତ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଲକ୍ଷ୍ୟ ରହିଛି। ସେଥିରେ ଓଡ଼ିଶା ପ୍ରଥମେ ଆସୁଛି। ଡବଲ ଇଞ୍ଜିନର ଯେଉଁ ବଗି କଥା ଆସୁଛି, ସେଥିରେ ଓଡ଼ିଶା ହେବ ପ୍ରଥମ ବଗି। ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି କହିଛନ୍ତି ମୋହନ। କିନ୍ତୁ ଏହାରି ଭିତରେ ରାଜ୍ୟକୁ ଠିକ୍ ଭାବେ ଚଳାଇ ନ ପାରିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ଠିକ୍ ଭାବେ ରାଜ୍ୟ ଚଳାଇ ନ ପାରିଲେ ତାଙ୍କ ସ୍ଥାନରେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ କୁଆଡ଼େ ହେବେ ବୋଲି ଉପର ମହଲରେ ଦାବି ହେଉଛି।